आज ହେଉଛି ଅଗଷ୍ଟ 5 ତାରିଖ। ଏଇଟା କେବଳ ମୋ ପାଇଁ ଗୋଟେ ଡେଟ୍ ନୁହେଁ, ଏଇଟା ହେଉଛି ମୋ ଜୀବନରେ ନା ସବୁଠାରୁ ସୁନ୍ଦର ଦିନ। କାହିଁକି ନା ଆଜିକା ଡେଟ୍ରେ ସେଇ ମଣିଷ ଜନ୍ମ ନେଇଥିଲା ଯିଏ ମୋ ଜୀବନରେ ଆସିକିନା ମୋ ଅଧୁରା ଜୀବନକୁ ପୂରା କରିଛି। ସେ ଆଉ କେହି ନୁହେଁ, ସେ ହେଉଛି ମୋ ଜୀବନ ସାଥୀ, ମୋ ସ୍ତ୍ରୀ, ମୋ ୱାଇଫ୍। ହଁ, ମୁଁ ମାନୁଛି ମୁଁ ଗୋଟେ ଭଲ ହଜବେଣ୍ଡ ହେଇପାରିନି, ବେଳେବେଳେ ତମ ମନ କଥା ବୁଝିବାରେ ଡେରି ମଧ୍ୟ ମୁଁ କରିଛି। କିନ୍ତୁ ଗୋଟେ କଥା ସବୁବେଳେ ପାଇଁ ସତ କି ମୁଁ ନା ତମକୁ ବହୁତ ଭଲ ପାଏ। ଆଉ ଏକଥା ମୁଁ କେବେ ବି ମୋ କଥା ଦ୍ୱାରା ତମକୁ ବୁଝେଇ ପାରିବିନି। ତମେ ହେଉଛ ସେଇ ମଣିଷ ଯିଏ ମୋ ଖୁସିରେ ହସିଛ, ମୋ ଦୁଃଖରେ ମୋ ସାଥିରେ ସବୁବେଳେ ପାଇଁ ଠିଆ ହେଇଛ, ଆଉ ମୋ ଖରାପ ସମୟରେ ନା ମୋ ହାତ କେବେ ବି ଛାଡ଼ିନ। ସେଥିପାଇଁ ମୋ ଜୀବନରେ ନା ତମ ଜାଗା ଆଉ କେହି କେବେ ବି ନେଇପାରିବେନି। ଆଜି ତମ ଜନ୍ମଦିନରେ ତମକୁ କିଛି ଗିଫ୍ଟ ତ ଦେଇପାରୁନି, କିନ୍ତୁ ଗୋଟେ ପ୍ରମିସ୍ କରୁଛି କି ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲୁଛି ନା ସେ ପର୍ଯ୍ୟନ୍ତ ତମ ମୁହଁରେ ହସ ଦେଖିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଆଉ ଯଦି କେବେ ବି ତମ ଆଖିରେ ଲୁହ ଆସେ ନା, ସେ ଲୁହ ଦୁଃଖରେ ନ ହେଇକି ଖୁସିରେ ହଉ। ଆଉ ସେ ଖୁସିର କାରଣ ଯଦି ମୁଁ ହେଇପାରିବି ନା, ସେଇଟା ହେଉଛି ମୋ ଜୀବନରେ ସବୁଠାରୁ ବଡ଼ ସଫଳତା। ହାପି ବାର୍ଥଡେ ମାଇ ଜାନ୍, ମୋ ଜୀବନ, ମୋ ସାଥୀ, ମୋର ସବୁ କିଛି। ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।